ଫ୍ରେଣ୍ଡ ଜେ ମାସ ମଲେ ଜେ ମାସ ମଲେ ତ ଫ୍ରେଣ୍ଡ ଆଜି ଗୋଟେ ବହୁତ ଭଲ ଜାଗାଟେ ଯାଉଛୁ ଏ ଆମର ସମ୍ବଲପୁର ଲୋକେସନ ରହିଏ ଏଇଟା ଦେଖୁଥିବ ଆମେ ପଡ଼ାରେ ଅଛୁ ଏଛେନ୍ ଆର ଥର ବେଲେ ଯେନ୍ତା ଗଲତି ହେଇଥିଲା ଆମର ଏ ସନ୍ଧ୍ୟା ହେଇଯାଇଥିଲା ଏଛେନ୍ ଆମେ ସକାଳୁ ହିଁ ବାହାରିଛୁ ଏଇଟା ତ ଜିମା ଭିଡ଼ିଓଟା ଦେଖ ଫ୍ରେଣ୍ଡ ଯେନ୍ ଜାଗା କହୁଥିଲୁ ହେ ଜାଗା ପହଞ୍ଚିଗଲୁନ ପୁରା ଲଗଭଗ ପୁରା ଏଇ ରାସ୍ତା ଦେଖୁଥିବ ଏନ୍ତା ଛୋଟିଆ ରାସ୍ତା ଅଛେ ଆଉ ପଛାଡ଼େ ତମେ ଦେଖିପାରୁଥିବ ହେଟା ଯେନ୍ କି ପାହାଡ଼େ ମାଉଣ୍ଟେନ୍ ଆଜି ହେ ପାହାଡ଼ ଆମେ ଚଗବାର୍ ଲାଗି ଯାଉଛୁ ତ ହେନର୍ ଭ୍ୟୁଜ୍ କେନ୍ତା ଅଛି ଯେ କାଣା ଆସୁଛେ ପୁରା ଡିଟେଲରେ ଦେଖ ତ ଭିଡ଼ିଓ ଷ୍ଟାର୍ଟ ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବ ସେୟାର କରିଦେବ କମେଣ୍ଟ କରିବାର ଭୁଲବ ନାହିଁ ଆଉ ଯଦି ଚ୍ୟାନେଲରେ ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଟାଇମ୍ କେତେ ହେଲା ନା ଦେଖୁଛ କି ନାହିଁ ଆଉ ମିଲ୍ବା ନେକ୍ସଟ ଭିଡ଼ିଓରେ ଜେ ମାସ ମଲେ।